କିଏ ପଶିକି ଜୋର ଜବରଦସ୍ତି କାହାଠୁ ଟଙ୍କା ଆଦାୟ କରିବ ଆମେ ଦେଖିବୁ। ମୁଁ ସବୁ ଚୁକ୍ତି କରିମି। କନକ ବେହେରା ନାମକ ମହିଳା। ମୁଁ ଫାଷ୍ଟ ଲୋନ୍ ନେଇଥିଲି। ମୋ ଲୋନ୍ କ୍ଲୋଜ୍ ହେବାକୁ ଆଉ କେତେଟା ଥିଲା, ମୋତେ ମୁଁ ଜାଣିନି, ମୋ ଆକାଉଣ୍ଟକୁ ଦେଇଦେଲେ ପଇସା। नहीं, हम तो नहीं लेंगे। लोन लीजिएगा? ନାଇଁ ନାଇଁ। लोन लीजिएगा? ନାଇଁ। लोन लीजिएगा? लोन लीजिएगा? ନାଇଁ। ନମସ୍କାର ଦର୍ଶକ ବନ୍ଧୁ, ମାଇକ୍ରୋ ଫାଇନାନ୍ସରେ ଆପଣ ବି ଫସିଛନ୍ତି କି? ତାହେଲେ ଏ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ଯଦି ଫସିଛନ୍ତି, ତାହେଲେ ଏ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନଙ୍କ ପାଇଁ ମାଇକ୍ରୋ ଫାଇନାନ୍ସ ଯାହାର ଦରକାର ନାହିଁ, ତାହେଲେ ଭିଡ଼ିଓକୁ ସ୍କିପ୍ କରି ଚାଲି ଯାଆନ୍ତୁ। ଫାର୍ଷ୍ଟ ପଏଣ୍ଟ ହେଉଛି, ଦର୍ଶକ ବନ୍ଧୁ, ମାଇକ୍ରୋ ଫାଇନାନ୍ସରେ କେମିତି ଫସୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଗାଁକୁ ଗୋଟେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟ ଆସିବ ଏବଂ ଆପଣମାନଙ୍କୁ କହିବ ଯେ ଆମେ ଆପଣଙ୍କୁ 50,000 ଟଙ୍କା ଲୋନ୍ ଦେବୁ ଆଉ ଡକୁମେଣ୍ଟ ଆପଣଙ୍କର ଲାଗିବ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ ଏବଂ ଆପଣଙ୍କ ଗାଁରେ 10ଟା ମା ଯଦି ଅଛନ୍ତି, ତାହେଲେ ଆପଣମାନଙ୍କୁ ଲୋନ୍ ଦେବୁ। ତାପରେ କ'ଣ ହୁଏ? କିଛି ମହିଳା ସେ କଥାରେ ରାଜି ହୋଇଯାଆନ୍ତି ଏବଂ କିଛି ମହିଳାକୁ ସେମାନେ ମୋଟିଭେଟ୍ କରନ୍ତି ଯେ ଆମେ ଲୋନ୍ କରିବା, ଆମେ 10 ଜଣ ମିଶିଲେ ଗୋଟେ ଲୋନ୍ ଦେବ ଗୋଟେ କମ୍ପାନୀ ଏବଂ ସେଇ କମ୍ପାନୀ ସହିତ ଆମେ କଥା ହେଇଛୁ ଆଉ ତମେ ବି ଲୋନ୍ କର, ତମେ ବି ଲୋନ୍ କର, ତମେ ବି ଲୋନ୍ କର ଆଉ ଏ ଲୋନ୍କୁ ଆମେ ଭଲ, ତମେ ସେଇ ଜିନିଷ ଗୋଟେ କରିବ, ତମେ ସେଇ ଜିନିଷ, ଏମିତି ତାଙ୍କ ଭିତରେ ଗୋଟେ ଡିସ୍କସନ୍ ଚାଲିଥାଏ ଏବଂ ସେମାନେ ମୋଟିଭେଟ୍ ଏକା କରିଦିଅନ୍ତି। ମୋଟିଭେଟ୍ କରିସାରିଲା ପରେ କିଛି ମା ଅଛନ୍ତି, ତାଙ୍କୁ ଫୋନ୍ କରିବେ ଆଉ ସାର୍, ଆମ ଗାଁରେ ଆମେ 10 ଜଣ ବାହାରିଲୁ ଆଉ ଆପଣ ଆସନ୍ତୁ, ଆମେ ଲୋନ୍ ନେବା ପାଇଁ ପ୍ରସ୍ତୁତ। ତାପରେ ସେ ମାଇକ୍ରୋ ଏଜେଣ୍ଟ ଫାଇନାନ୍ସର ଯେ କର୍ମଚାରୀ, ସେ ଆସିକି ସେ ଜାଗାରେ ବସିବେ ଏବଂ ସେମାନଙ୍କୁ କହିବେ ଯେ ଶାନ୍ତି ମା, ଆପଣଙ୍କର ଆଧାର କାର୍ଡ଼, ଭୋଟ କାର୍ଡ଼, ପାନ୍ କାର୍ଡ଼ ଅଛି ତ? ସେମାନେ ପଚାରିବେ, ହଁ। ତାପରେ ଗୋଟେ ମିଟିଂ ହେବ। ସେମାନଙ୍କୁ ଏମିତି କଥା କହିବେ, ପୁରା ଏମିତି ମା ବାପା ଏମିତି ଏଇ ଟାଇପ୍ର କଥାବାର୍ତ୍ତା, ଖାଲି ଏଇ ଟାଇପ୍ର କଥାବାର୍ତ୍ତା ହେଲା ପରେ ସେମାନେ ବହୁତ ଖୁସି ହେଇଯାଆନ୍ତି। ତାପରେ କହିବେ, ଦେଖନ୍ତୁ ମା ମାନେ, ଆପଣଙ୍କୁ ଲୋନ୍ ଦିଆଯାଉଛି, ଆପଣ ଭଲ ବ୍ୟବସାୟ କରନ୍ତୁ, ନହେଲେ କିଛି ଜିନିଷରେ ଲଗାନ୍ତୁ ଆଉ ଭଲ ରୋଜଗାର କରନ୍ତୁ ଏବଂ ସେଇ ପଇସାକୁ ଆପଣ ନିଜେ ଚଲିବେ। ଆଉ ଉଦାହରଣ ଦେବେ ଯେ ଆମେ ଅଲଗା ଗାଁରେ ଗୋଟେ ଲୋନ୍ ଦେଇଥିଲୁ ଆଉ ସେ ମା ମାନେ ବହୁତ ଡେଭଲପ୍ କଲେ ଆଉ ସେମାନେ ଏବେ ଆମଠୁ ଆଉ ଲୋନ୍ ନେଉନାହାନ୍ତି, ଆମ ଲୋନ୍ ସୁଝି ଦେଇଛନ୍ତି। ଏବେ ସବୁ ମାଆକୁ ଆମର ଗୋଟେ ପ୍ରୟାସ ଚାଲିଛି ଯେ ମାଆମାନଙ୍କୁ କେମିତି ଆମେ ସ୍ୱାବଲମ୍ବନ କରିବୁ ଏବଂ ଆଗକୁ କେମିତି ବଢ଼ିବୁ। ତ ଆମେ ଆପଣମାନଙ୍କ ଗାଁକୁ ଆମେ ଦେଖିଲୁ, ବହୁତ ଭଲ ଭଲ ମାଆ ମାନେ ଅଛନ୍ତି। ତ ଆମେ ଚାହିଁଲୁ ଯେ ଆପଣଙ୍କ ଗାଁରେ ଆମେ ଲୋନ୍ ଦେବୁ ଏବଂ ଲୋନ୍ ଦେଇକି ସେମାନଙ୍କୁ ଭଲ ବ୍ୟବସାୟ ଦେଖେଇବୁ, ଭଲ ରୋଜଗାର ଦେଖେଇବୁ, ଯେମିତି ଆପଣମାନେ କୌଣସି ବାହାର ଦେଶକୁ କମେଇବା ପାଇଁ ଯିବେନି, ଆପଣ ନିଜ ଗାଁରେ ହିଁ ରୋଜଗାର କରିପାରିବେ। ସେଥିପାଇଁ ହେଲେ ଆପଣମାନଙ୍କୁ ଟଙ୍କା ଦରକାର ହେଇଥାଏ, ତ ସେ ଟଙ୍କା ବି ଆମେ ଆପଣଙ୍କୁ ଦେବୁ। କୌଣସି ଆପଣଙ୍କ ଜିନିଷ ବନ୍ଧା ରଖିବାକୁ ପଡ଼ିବନି। ଯେମିତି ଆପଣଙ୍କୁ ବ୍ୟାଙ୍କକୁ ଲୋନ୍ ଗଲେ ଆପଣଙ୍କ ପଟ୍ଟା ବନ୍ଧା ରଖିବାକୁ ପଡ଼ିଥାଏ, ଆପଣଙ୍କ ସୁନା ବନ୍ଧା ରଖିବାକୁ ପଡ଼ିଥାଏ, ଆପଣଙ୍କୁ କିଛି ଜିନିଷ ବନ୍ଧା ଦେଲେ ଏକା ଆପଣଙ୍କୁ ଲୋନ୍ ମିଳିଥାଏ। କିନ୍ତୁ ଆମେ ଆପଣଙ୍କୁ କୌଣସି ଜିନିଷ ବନ୍ଧା ରଖିବୁନୁ, ଆପଣଙ୍କୁ ଫ୍ରିରେ ଲୋନ୍ ଦେବୁ ଏବଂ ଆପଣ ସେ ଲୋନ୍କୁ ସୁଝିବେ। ଏଇ ନମ୍ବର ପଏଣ୍ଟ କହିଯାଆନ୍ତି। କିନ୍ତୁ ମା ମାନେ ଏତିକି ଶୁଣିକି ପୁରା ପାଗଳ ହେଇଯାଆନ୍ତି, ପୁରା ଭାବନ୍ତି ଯେ ଆମକୁ ଲୋନ୍ ମିଳିଯିବ, ଆମେ ଏ କରିବୁ, ସେ କରିବୁ। ଆସିଲା ପରେ ସାଙ୍ଗେ ସାଙ୍ଗେ ଘରେ ଡକୁମେଣ୍ଟ ପତ୍ର ସବୁ ଜେରକ୍ସ କରିକି, ସେଟ୍ କରିକି, ଯେଉଁ ଜଏଣ୍ଟ ଫଟୋ ରହିଥାଏ ନା, ଜଏଣ୍ଟ ଫଟୋ, ସ୍ୱାମୀ ଏବଂ ତାଙ୍କର ଫଟୋ ରଖିକି ସବୁ କରିକି ତାପରେ ତାଙ୍କୁ ଦେଇଦିଅନ୍ତି ସିଲ୍ ସିଗ୍ନେଚର୍ କରିକି। କରିସାରିଲା ପରେ ଦିନେ ଦୁଇ ଦିନ ଯିବ, ତାପରେ ଫୋନ୍ କରିବେ ଯେ ସାର୍, ଆମର ଲୋନ୍ କେତେ ଦୂର ଗଲା? ତାପରେ ସେ ଡାକିବେ, ହଉ, ତୁମର ଲୋନ୍ ସାଙ୍କସନ୍ ହେଇଯାଇଛି ଆଉ ଦିନେ ଦୁଇ ଦିନ ଭିତରେ ଆପଣଙ୍କୁ ପଡ଼ିଯିବ। ଯେମିତି ଫାଷ୍ଟ ସେ ଲୋନ୍ ତାଙ୍କ ଆକାଉଣ୍ଟରେ ପଡ଼ିଯାଏ, ସେମାନେ ଫାଷ୍ଟ ଫାଷ୍ଟ ଆସିକି ଟଙ୍କା ଉଠାନ୍ତି ଏବଂ ସାଙ୍ଗେ ସାଙ୍ଗେ ମୁଁ ଦେଖିଛି, ମୋର ବି ଅଛି ସିଏସ୍ପି ସେଣ୍ଟର ବା ଜନସେବା କେନ୍ଦ୍ର ଅଛି। ମୋ ପାଖକୁ ଆସିଥିଲେ କିଛି ମା, ସାଙ୍ଗେ ସାଙ୍ଗେ ଲୋନ୍ ଉଠେଇଲେ, ସାଙ୍ଗେ ସେଇ ଜାଗାରେ ଏକା ଉଠେଇଲେ ଏବଂ କହିଲେ ଯେ ଆଜି ଆମେ ଚିକେନ୍ ନେବା, ଆଜି ଏ ଜିନିଷ ନେବା, ଆଜି ସେ ଜିନିଷ ନେବା। ମାନେ ଟଙ୍କା ଉଠେଇଥିଲେ ସେଦିନ ମୋ ପାଖରୁ। ତାଙ୍କର ଆକ୍ଚୁଆଲି ପଡ଼ିଥିଲା 50,000 ଟଙ୍କା, କିନ୍ତୁ ସେମାନେ ଉଠେଇଥିଲେ 30,000 ଟଙ୍କା ଉଠେଇଲେ ଏବଂ ସେମାନେ ସାଙ୍ଗେ ସାଙ୍ଗେ ସେଇଠୁ ଏକା 2,000 ଟଙ୍କା ଖର୍ଚ୍ଚ କରିଦେଲେ, ସେଇଦିନ ଏକା ଖର୍ଚ୍ଚ କରିଦେଲେ। ଏ ଲୋନ୍ କ'ଣ? ମୁଁ ପଚାରିଲି ସେମାନଙ୍କୁ, ଲୋନ୍ କ'ଣ ପାଇଁ ଉଠେଇଛନ୍ତି ବୋଲି କହିଲାକୁ, ନା, ଆମେ ଜଣଙ୍କଠୁ ଧାର ନେଉଥିଲୁ, ସିଏ ବାରମ୍ବାର ଆମକୁ କହୁଛି, ପଇସାଟା ମାଗୁଛି, ସେଥିପାଇଁ ଏ ଲୋନ୍ କରିକି ତାକୁ ସୁଝିଦେବୁ ଆଉ ବେକାରରେ କାହିଁ ଝାମେଲା ହେବୁ। ତ ତାକୁ ଆଉ କିଛି ସଜେଷ୍ଟ କରିବା ପାଇଁ କହିଲେନି। ସେମାନେ ଯେହେତୁ କହିଲେ, ତାପରେ ଏମିତି ଅନେକ ମହିଳା ଅଛନ୍ତି, ବହୁତ ଜାଲରେ ଫସିଥିବେ ସେମାନେ। ତାଙ୍କ ପାଇଁ ସେମାନେ ଲୋନ୍ ନେଇଛନ୍ତି, କିନ୍ତୁ ଏମିତି କରି ସେମାନେ କ'ଣ କରନ୍ତି ନା, ସେ ପଇସା ଧୀରେ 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 ସରିଯାଏ। ଯେଉଁ ପଇସାଟା ନେଇଥାନ୍ତି, ସେ ପଇସା ପୁରା ସରିଯିବ। ଏମିତି କାମରେ ଲଗାଇଦେବେ ପୁରା। ଆଉ ହଠାତ୍ ସଡ଼ନ୍ ସଡ଼ନ୍ ଏମିତି କାମ ବି ଆସିଯାଏ ପଇସା ପଡ଼ିଲା ପରେ ଯେ ସେଟା କରିବା ପାଇଁ ସେମାନେ ପୁରା ବାଧ୍ୟ। ଆପଣ ଭାବିକି ଗୋଟେ ଲୋନ୍ ନେଇଥିବେ ଗୋଟେ ଅଲଗା କାମ କରିବେ ବୋଲି, କିନ୍ତୁ ସେ ପଇସାଟା ସେତେବେଳେ ଖର୍ଚ୍ଚ ହେଇଯାଏ ଆଉ ଆପଣ ଜାଣି ବି ପାରନ୍ତିନି ଯେ ପଇସା, 50,000 ଟଙ୍କା ମୁଁ ଲୋନ୍ କରିଥିଲି, ପଇସା ଗଲା କୁଆଡ଼େ? ଆପଣ ଭାବି ବି ପାରନ୍ତିନି ଯେ ସେ ପଇସାଟା କୁଆଡ଼େ ଯାଇଥାଏ। ଆପଣ ଯେତେବେଳେ ହିସାବ କରିବେ, ଦେଖିବେ ଆପଣଙ୍କ ମାଇଣ୍ଡରୁ ପୁରା ଫ୍ୟୁଜ୍ ଉଡ଼ିଯିବ। ଏତେ ଟଙ୍କା ଆପଣ ଖର୍ଚ୍ଚ କରିଦେଇଛନ୍ତି ଆଉ ଆପଣ ଯେତେବେଳେ ସୁଝିବା ପାଇଁ ଆପଣଙ୍କ ପାଖରେ ଆଉ ଟଙ୍କା ନଥିବ। ତାପରେ କ'ଣ କରନ୍ତି? ଟଙ୍କା ତ ନ ନାହିଁ ଆପଣଙ୍କ ପାଖରେ। ତାପରେ ଆଉ କ'ଣ କରନ୍ତି? ଅଲଗା ଫାଇନାନ୍ସରୁ ଯେମିତି ଲୋନ୍ ଧରିକି ପଳେଇ ଆସନ୍ତି। ଅଲଗା ଫାଇନାନ୍ସରୁ ଲୋନ୍ ନେଇକି ପଳେଇ ଆସିକି ସେମାନେ କ'ଣ କରନ୍ତି? ସେହି ଲୋନ୍କୁ ସୁଝିବା ପାଇଁ ଅଲଗା ଫାଇନାନ୍ସରୁ ଲୋନ୍ ଆଣନ୍ତି ଏବଂ ସେ ଲୋନ୍ ସୁଝି ଚାଲନ୍ତି। ତାପରେ ସେ ଲୋନ୍ ସୁଝିବା ପାଇଁ ଯେତେବେଳେ ଟାଇମ୍ ଆସିଯାଏ, ତାଙ୍କୁ ଆହୁରି ଦିକ୍କତ ହେଇଯାଏ। ମାନେ ତାଙ୍କ ମାଇଣ୍ଡରେ ଆଉ ଖାଇବା ପିଇବା ପାଇଁ ଚିନ୍ତା ବଢ଼ିଯିବ। ସେମାନେ ଖାଲି ଗୋଟେ ଚିନ୍ତା କରିବେ ଯେ କେମିତି ଲୋନ୍ ସୁଝିବୁ, କେମିତି ଲୋନ୍ ସୁଝିବୁ, ଖାଲି ଏଇ ଚିନ୍ତା, ଏଇ ଚିନ୍ତା। ଏମିତି କରି ସେମାନେ ବହୁତ ଦୁଃଖ, ମାନେ ବହୁତ ଡିପ୍ରେସନକୁ ମାନେ ଚାଲି ଯାଉଛନ୍ତି। ଏମିତି ଡିପ୍ରେସନକୁ ଚାଲି ଯାଉଛନ୍ତି, କିଛି ମହିଳା ଅଛନ୍ତି ମାନେ ସୁଇସାଇଡ୍ ବି କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ତାଙ୍କର ଯାହା ଇଚ୍ଛା ତାହା କରିଦେଉଛନ୍ତି। ଏମିତି ଜାଲରେ ଫସି ଯାଉଛନ୍ତି। ଫାଷ୍ଟ ଗୋଟେ ଲୋନ୍ ପାଇଁ ବହୁତ, ମାନେ ଏଇ ମାଇକ୍ରୋ ଫାଇନାନ୍ସ ଲୋନ୍ ପାଇଁ ବହୁତ ମହିଳା ଏମିତି ଫସି ଯାଉଛନ୍ତି। ଆପଣଙ୍କ ଅଞ୍ଚଳରେ ଏମିତି ହେଉଛି କି ନାହିଁ, ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ମୁଁ କହିଥିବା କଥା ଆପଣଙ୍କୁ ସଠିକ୍ ଏବଂ ଠିକ୍ ଲାଗୁଛି, ତାହେଲେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ତ ଫସି ଯାଉଛନ୍ତି, କିନ୍ତୁ ଆପଣମାନେ କେମିତି ବାହାରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଲୋନ୍ ନେବାଟା ହେଉଛି କୌଣସି ଭୁଲ ଜିନିଷ ନୁହଁ। କିନ୍ତୁ ଲୋନ୍ ଆପଣ ନେଉଛନ୍ତି, କିନ୍ତୁ ଠିକ୍ ଜାଗାରେ ବିନିଯୋଗ କରିପାରୁନାହାନ୍ତି। ଆସନ୍ତୁ ଜାଣିବା, ଲୋନ୍କୁ ନେଇ କେମିତି ଠିକ୍ ଜାଗାରେ ବିନିଯୋଗ କରିକି ଆପଣ କେମିତି ରୋଜଗାର କରିପାରିବେ ବା କେମିତି କମ୍ପାଉଣ୍ଡିଂ କରିପାରିବେ ସେ ପଇସା ବିଷୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନେବା ଆଗରୁ 100 ଥର ଭାବନ୍ତୁ ଦର୍ଶକ ବନ୍ଧୁ, ଯେ ଆପଣ ଲୋନ୍ ନେଉଛନ୍ତି, ସେଇ ପଇସାକୁ ଆପଣ କେଉଁଠୁ ଇନଭେଷ୍ଟ କରିବେ। ଫାଷ୍ଟ ଭାବନ୍ତୁ, ତାପରେ ଲୋନ୍ ନିଅନ୍ତୁ। ତାପରେ ଭାବିବେ ଯେ ଆପଣ ସେଇ ପଇସାକୁ ଇନଭେଷ୍ଟ କଲା ପରେ କେତେ ଟଙ୍କା ଲାଭ ହେବ। ପୁରା ରିସର୍ଚ୍ଚ କରନ୍ତୁ। ଲୋନ୍ ନେବା ଆଗରୁ ଆପଣଙ୍କୁ ଟାଇମ୍ ମିଳିଥାଏ ନା, ସେଇ ଟାଇମ୍ ଉପରେ ପୁରା ରିସର୍ଚ୍ଚ କରନ୍ତୁ ଯେ ମୋତେ ଲୋନ୍ ନେବା ପାଇଁ ଏତିକି ଟଙ୍କା ଦରକାର, ମୁଁ ଏଇ ଜାଗାରେ ଲଗେଇବି। ଯଦି ଏଇ ଜାଗାରୁ ଯଦି ବିଫଳ ହେଇଯିବି ବା ଏଇ ଜାଗାରୁ ଯଦି ମୁଁ ଟଙ୍କା ଯଦି ଲାଭ ନ ପାଇଲି, ତାହେଲେ କେମିତି ସୁଝିବି? ଏଇ ଜିନିଷ ବି ଭାବନ୍ତୁ, କେମିତି ସୁଝିବେ। ଯଦି ସେଇଠୁ ଯଦି ଆପଣ ରୋଜଗାର କରୁଛନ୍ତି ଆଉ ସେ ରୋଜଗାରର ମାନେ ଲାଭ ମିଳି ମିଳି ଯଦି ନପାରିବ, ତାହେଲେ ଆପଣ କେମିତି ସୁଝିବେ? ସେଥିପାଇଁ ଲୋନ୍ ନେବା ଆଗରୁ ଦୁଇ ତିନିଟା ବିଜନେସ୍ ନିହାତି କରନ୍ତୁ। କାହିଁକିନା ଗୋଟେ ଯଦି ବୁଡ଼ିଗଲେ ବି ଆଉ ଦୁଇଟା ବିଜନେସ୍ରୁ ରିକଭର୍ ହେବ ଏବଂ ସେଇ ବିଜନେସ୍ ପଇସାରେ ଆପଣ ଲୋନ୍ ସୁଝିପାରିବେ। ଏଇ ଜିନିଷ ଯଦି କରୁଛନ୍ତି, ତାହେଲେ ଆପଣମାନେ କେବେ ବି ସେଇ ଲୋନ୍ ଚକ୍କରରେ ବା ଲୋନ୍ ଜାଲରେ ବା ସେମିତି ଜାଲରେ ଫସିବେନି। ଲୋନ୍ ଆରାମରେ ସୁଝିଦେବେ ଏବଂ ଆପଣ ଭଲ ସୁସ୍ଥରେ ରହିବେ ଏବଂ ଭଲ ବ୍ୟବସାୟ ବି କରିପାରିବେ। 2 ନମ୍ବର ପଏଣ୍ଟଟି ହେଉଛି, ଆପଣ ବ୍ୟବସାୟ ତ କରିଦେଲେ, ଲୋନ୍ ତ ସୁଝିଦେଲେ, କିନ୍ତୁ ଆପଣ ଦେଖା ଶିକାଣ ପାଇଁ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ବହୁତ ଅଧିକାଂଶ ଲୋକ ଅଛନ୍ତି, ଦେଖେଇବା ପାଇଁ ଟଙ୍କା ଇନଭେଷ୍ଟ କରନ୍ତି ବା ଖର୍ଚ୍ଚ କରନ୍ତି। ସେଇ ଜିନିଷ ଆପଣ କରନ୍ତୁନି। ଏବଂ ଆପଣ ଯଦି ଚାହୁଁଛନ୍ତି ଏମିତି ଆଗକୁ ଏମିତି ଏଇ ଟାଇପ୍ର ଭିଡ଼ିଓ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।